ସେଗୋଟେ ବଜେଟ୍ ନ ଆସିବା ପର୍ଯ୍ୟନ୍ତ ଆମେ କହିବା ଉଚିତ ନୁହେଁ, କିନ୍ତୁ ଏତିକି ଜାଣନ୍ତୁ ଇଏ କେନ୍ଦ୍ର ଅପେକ୍ଷା ଇଏ ନିଶ୍ଚିତ ଉତ୍ତମ ବଜେଟ୍ ହେବ, କାରଣ ନବୀନ ବାବୁ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଆପଣ ଦେଖନ୍ତି ସ୍କିମ୍ କରନ୍ତି, ଏବଂ ଯୋଉ ସ୍କିମ୍ଟା ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମାନେ ଗ୍ରହଣୀୟ ହୁଏ, ପୁରସ୍କୃତ ହୁଏ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯାହା ସମୀକ୍ଷା କରିଛି ଏଥିରେ କିଛି ନୂତନତ୍ୱ ନାହିଁ। ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ଗୋଟେ ବଜେଟ୍ ପ୍ରସ୍ତୁତ ହୁଏ ସେହିଭଳି ଭାବରେ ହେଇଛି, ଏବଂ ଆମେ କହିପାରନ୍ତି 45 ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି ହେଇଛି। ଏବଂ ଆମର ମଧ୍ୟ ଗୋଟେ ସମୟ ଥିଲା ଯେତେବେଳେ 5000 କୋଟି ଟଙ୍କା ବଜେଟ୍ ଆରମ୍ଭ ହେଇଥିଲା, ଆଜି 2 ଲକ୍ଷ କୋଟିରେ ପହଞ୍ଚି। କିନ୍ତୁ ତା ଭିତରେ ମଧ୍ୟ ଲୋକମାନଙ୍କର ଶିଶୁମାନଙ୍କର ଯୋଉ ସୁରକ୍ଷା, ତାଙ୍କର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କନେକ୍ଟିଭିଟି, ଇନଫ୍ରାଷ୍ଟ୍ରକ୍ଚର, ଯେଭଳି ନିର୍ଦ୍ଦିଷ୍ଟ ଗୋଟେ କିଛି ପଦକ୍ଷେପ ମାନେ ଗୋଟେ ରହିବା କଥା, ଏଥିରେ ସେଭଳି ସ୍ୱତନ୍ତ୍ରତା କିଛି ନାହିଁ। କିନ୍ତୁ ବଜେଟ୍ର ଆକଳନ ବଢ଼ିଛି, ଏହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ଯେ ଏଥିରେ ଗୋଟେ କିଛି ନୂଆ ରୂପରେଖ ହେବ, ସେଥିରେ ନୁହେଁ। କେବଳ ମଧ୍ୟବିତ୍ତ ଶ୍ରେଣୀକୁ କିଛି ଯେଉଁ ତାଙ୍କର ଆୟର ଯେଉଁ ପରିସୀମାକୁ ମାନେ ଯେଉଁଟା କମେଇବା ଛଡ଼ା ମୁଁ ଭାବୁଛି ଆଉ କିଛି ମାନେ ବ୍ୟକ୍ତିଗତ ଭାବେ ଆଉ କିଛି ତାର ନୂତନତ୍ୱ ଏଥିରେ ବଜେଟ୍ରେ ନାହିଁ। ଆମେ ତ ଆମେ ଯେତିକି ଯାହା ଦଉଛୁ ଆମେ ତ ନିଶ୍ଚୟ ଆଶା କରିବୁ ଆମେ ଆମ ସେୟାରଟା ଆମେ ପାଉ, ଏବଂ ବିଶେଷ ଭାବରେ ଧରନ୍ତୁ ରେଳବାଇରେ ଆମେ ପ୍ରାୟ 20,000 କୋଟିରୁ ଅଧିକା ଟଙ୍କା ଏଠୁ ଆମେ ଦଉଛୁ। ତେଣୁ ସେଇ ଦୃଷ୍ଟିରୁ ଅତିକମରେ 8-10 କୋଟି ଆମେ ପାଇବା ଦରକାର, ଏବଂ ଆମେ ରେଳ ଜାତୀୟ ସ୍ତରରେ ରେଳର ବିକାଶ ଯାହା ହେଇଛି ଓଡ଼ିଶା ସେ ତୁଳନାରେ ପଛରେ ଅଛି। ତେଣୁକରି ଆମେ ଚାହାନ୍ତି ଯେତେବେଳେ ସାମଗ୍ରିକ ବିକାଶ, ଖାଲି ଭାରତ ବିକାଶ କହିଲେ ଯେ ଗୋଟିଏ ଅଞ୍ଚଳ ବିକାଶ ହେଲେ ହେବନି, ସବୁ ଅଞ୍ଚଳ ବିକାଶ ହେବା ଦରକାର। ତେଣୁ ରେଳବାଇରେ ଓଡ଼ିଶାର ଆହୁରି ଅନେକ ଜିଲ୍ଲା ରହିଯାଉଛି, ସେ ଜିଲ୍ଲାକୁ ମଧ୍ୟ ଏପର୍ଯ୍ୟନ୍ତ ରେଳବାଇ ପହଞ୍ଚି ପାରିନାହିଁ। ଅନେକ ରେଳ ରାସ୍ତା ନିର୍ମାଣ ହେଇଛି, ଅଧ ନିର୍ମାଣ ଅବସ୍ଥାରେ ଅଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଉଦାହରଣ। ତେଣୁ ସେହିପରି ଆମ ଓଡ଼ିଶା ଅନେକ ସମୟରେ ଅବହେଳିତ ହେଇଛି ଏବଂ ପଛରେ ଅଛି। ତେଣୁ ଆମେ ଯେତିକି ଆମର ଆଦାୟ ହେଉଛି ବିଭିନ୍ନ ବାବଦରେ ଅର୍ଥର ଅଧିକାଂଶ ଅଂଶ ଖର୍ଚ୍ଚ ହେବା ଉଚିତ ବୋଲି ମୋର ମତ। ଶୁଣନ୍ତୁ, ତାକୁ ତ ସରକାର ଦେଇଛନ୍ତି, ଏବଂ କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଆମେ ଯଥେଷ୍ଟ ଦେଉଛୁ, ତେଣୁ ଆମେ ସେହି ପରିମାଣରେ ଆମର ମଧ୍ୟ ରାଜ୍ୟରେ ରେଳର ବିକାଶ ହେବା ଉଚିତ। ଶୁଣନ୍ତୁ, ବଜେଟ୍ ନ ଆସିବା ପର୍ଯ୍ୟନ୍ତ ଆମେ କହିବା ଉଚିତ ନୁହେଁ, କିନ୍ତୁ ଏତିକି ଜାଣନ୍ତୁ ଇଏ କେନ୍ଦ୍ର ଅପେକ୍ଷା ଇଏ ନିଶ୍ଚିତ ଉତ୍ତମ ବଜେଟ୍ ହେବ, କାରଣ ନବୀନ ବାବୁ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଆପଣ ଦେଖନ୍ତି ସ୍କିମ୍ କରନ୍ତି, ଏବଂ ଯୋଉ ସ୍କିମ୍ଟା ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମାନେ ଗ୍ରହଣୀୟ ହୁଏ, ପୁରସ୍କୃତ ହୁଏ।